ଆପଣ ମାନେ ଜାଣନ୍ତି ଯେଉଁ ସାମୁଦ୍ରିକ ଝଡ଼ ଦାନା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା, ସେଥିପାଇଁ ଆମେ ଆମ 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 ଜିଲ୍ଲାରେ ପାଖାପାଖି 136,587 ଜଣ ବ୍ୟକ୍ତି ଆମେ ତାଙ୍କୁ ତଳିଆ ଅଞ୍ଚଳରୁ ତାଙ୍କୁ ଆମେ ଆଣିକରି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର୍ସ ରଖିଥିଲୁ। ଆମର 917 ସାଇକ୍ଲୋନ୍ ସେଲ୍ଟର୍ସ କରାଯାଇଥିଲା, ସେଠି ତାଙ୍କୁ ଆମେ ବ୍ୟବସ୍ଥିତ ଭାବରେ ତାଙ୍କୁ ରଖିଥିଲୁ। ଏବଂ ଯେହେତୁ ଆଜି ବହୁତ ବର୍ଷା ହେଉଛି ଏବଂ IMD ର ପ୍ରେଡିକ୍ସନ୍ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି ମାନେ 25 ଏବଂ 26 ବହୁତ ବର୍ଷା ହେବ, ରେଡ୍ ୱାର୍ନିଂ ଜାରି କରିଛନ୍ତି ଆମ ଜିଲ୍ଲା ପାଇଁ। ତେଣୁ ମୁଁ ମଧ୍ୟ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି 26 ବନ୍ଦ ରଖିଛି। ତାର କାରଣ ହେଉଛି ଆମର 917 ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟରୁ କେବଳ 105 ହେଉଛି ଆମର ମାନେ ପର୍ମାନେଣ୍ଟ ସେଲ୍ଟର୍ସ, ଏବଂ ବାକି 812 ଯେଉଁ ସେଲ୍ଟର୍ସ କରାଯାଇଛି ସେଗୁଡ଼ାକ ସବୁ ସ୍କୁଲରେ କରାଯାଇଛି ଆଜ୍ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର। ତେଣୁ ସେଗୁଡ଼ିକରେ ଆଜି ମଧ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଭଲନେରେବଲ୍ ମାନେ ବ୍ୟକ୍ତିବିଶେଷମାନେ ସେମାନେ ବିଭିନ୍ନ ତଳିଆ ଅଞ୍ଚଳରୁ ଆସିଛନ୍ତି, ମାନେ ଯେଉଁଠି ପାଣି ମାଡ଼ି ଯାଇଥାନ୍ତା, ଯେଉଁଠି ସେମାନଙ୍କ ଘର ଭାଙ୍ଗିବା ସମ୍ଭାବନା ଥିଲା, କ୍ୟାଜୁଆଲିଟି ହେଇଯାଇଥାନ୍ତା। ତେଣୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ ଏଇ ସାଇକ୍ଲୋନ୍ ସେଲ୍ଟର୍ସରେ ତାକୁ ରଖିଥିଲୁ। ତେଣୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ କରାଯାଉଛି 25, ଆସନ୍ତାକାଲି ମଧ୍ୟ କରାଯିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ମଣି ନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଭାବିନି ଯେ ସେମାନେ ସୁରକ୍ଷିତ ହେଇ ଫେରିପାରିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିବୁ ସେ ସାଇକ୍ଲୋନ୍ ସେଲ୍ଟର୍ସରେ। ସେଥିପାଇଁ ଆସନ୍ତାକାଲି ସ୍କୁଲ ଛୁଟି ରଖାଯାଇଛି। ଏବଂ ପାୱାର ରେଷ୍ଟୋରେସନ୍ ଆଜି ବିଭିନ୍ନ ମାନେ ଆମ ଜିଲ୍ଲାରେ ପାଖାପାଖି 290,000 କନ୍ଜ୍ୟୁମର୍ସ ଅଛନ୍ତି। TPN ODL ଆମକୁ ଆଶୀର୍ବାଦ ଦେଇଛନ୍ତି ଯେ ଆଜି ରାତି 9 ସୁଦ୍ଧା 50% କନ୍ଜ୍ୟୁମର୍ସ ମାନେ ଆଜି ପାୱାର ପାଇପାରିବେ, ବଳକା 50% କନ୍ଜ୍ୟୁମର୍ସ କାଲି ସୁଦ୍ଧା ସେମାନେ ପାୱାର ତାଙ୍କର ରେଜିଷ୍ଟ୍ରେସନ ହେଇଯିବ। NDRF ଟିମ୍, ODRAF ଟିମ୍ ସମସ୍ତେ ଲାଗିଛନ୍ତି, ପ୍ଲସ୍ ଫାୟାର ଟିମ୍, ପ୍ଲସ୍ ଆମର ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଟିମ୍, ତ ସେମାନେ ସମସ୍ତେ ଗଛ କଟାରେ ଲାଗିଛନ୍ତି, ରାସ୍ତା କ୍ଲିୟରାନ୍ସ ଲାଗିଛନ୍ତି। ଏବଂ କିଭଳି ଭାବରେ ମାନେ ସବୁ ମାନେ ସ୍ୱାଭାବିକ ପରିସ୍ଥିତି ଫେରିଆସେ ସେଥିପାଇଁ ସେମାନେ ଲାଗିଛନ୍ତି। ମୁଁ ଜିଲ୍ଲାବାସୀଙ୍କୁ ମୋର ଆପିଲ୍ ରହିବ, ଅନୁରୋଧ ରହିବ ଯେ ସେ ଜିଲ୍ଲା ପ୍ରଶାସନ ସହିତ ସେ ସମସ୍ତ ସହଯୋଗ କରିବେ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ଯେଉଁଭଳି ଭାବରେ ମାନେ ରାଜ୍ୟର ମନ୍ତ୍ରୀ, MP, MLS ମାନେ ମାନେ ଇଭେନ୍ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ମଧ୍ୟ 2 ସିନିୟର ଅଫିସର୍ସ ମାନେ ଆସିଛନ୍ତି, ଆମର ଜିଲ୍ଲା ପ୍ରଶାସନ, ବ୍ଲକ୍ ପ୍ରଶାସନ, ତହସିଲ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ MSC ପ୍ରଶାସନ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିଛନ୍ତି। ଲାଇଫ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏବଂ ଆମେ କିଭଳି ଭାବରେ ଜନସାଧାରଣଙ୍କର ମାନେ ଅସୁବିଧା ଯେପରି ଭାବରେ କମ୍ ହେଇପାରିବ, ତାକୁ ସ୍ୱାଭାବିକ ଜୀବନ ତାକୁ ଫେରିପାରିବୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରିବେ, ଯାହା ଯାହା ଅସୁବିଧା ଟିକେ ହେଇଛି ତାକୁ ଆପଣମାନେ ବେଶୀ ଧରିବେ ନାହିଁ। ମୁଁ ଆଉ ଥରେ ମହାପ୍ରଭୁ ଆଖଣ୍ଡଳମଣି ଏବଂ ମାଆ ଭଦ୍ରକାଳୀଙ୍କୁ ନମସ୍କାର ଜଣାଉଛି ଯେ ବାତ୍ୟାର ପ୍ରକୋପ ଆମ ପାଇଁ ଏତେ କଷ୍ଟଦାୟକ ହେଇନି, ଆମେ ତାକୁ ଯାହା ବି କଷ୍ଟ ଦେଇଛୁ ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା ଆପଣମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ। ନମସ୍କାର।